ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଗୁଲିହା ପଞ୍ଚାୟତର ଗୁଲିହା ମାଧବ ଗ୍ରାମରେ କରୁଣାକର ଦାସଙ୍କ 25 ବର୍ଷର ପୁଅ ଭାରତ ଦାସଙ୍କର ଗଲାକାଲି ରାତିରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ଖବର ନେବାରୁ ଜଣାପଡ଼ିଛି ଯେ ମୃତ ଭାରତ ଗତକାଲି ରାତିରେ ଘରକୁ ଫେରି ଘରେ ଶୋଇଥିବା ବେଳେ ତାଙ୍କ ପତ୍ନୀ ତୁଳସୀ ଦାସ ରାତ୍ର 10 ଖଟିକା ସମୟରେ ଖାଇବାକୁ ଡାକିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଘଟଣାଟି ସନ୍ଦେହ ଘେରରେ ଥିବାବେଳେ ତାଙ୍କ ପତ୍ନୀ ପ୍ରକାଶ କରିଛନ୍ତି ଯେ ମଦପିଇ କିମ୍ବା କେହି ତାଙ୍କୁ ଜୀବନରୁ ମାରିଥାଇପାରନ୍ତି। ଏନେଇ ଖଇରା ଥାନାରେ ଏକ ଅଭିଯୋଗ ହେବା ପରେ ଖଇରା ଥାନା ଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଓ ଏସ୍ଆଇ ଅଶ୍ୱିନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।